ଆପଣ କିଛି କହିବେ ଆପଣ କେଉଁଠୁ ଆସିଛନ୍ତି ସୋନପୁର ଆସିଛନ୍ତି ଏସବୁ ଯେଉଁ କାରିଗର କାମ କରୁଛନ୍ତି ମାଟି କେଉଁଠୁ ପାଉଛନ୍ତି ନଦୀ ଖଣ୍ଡରୁ କିଣିକି ଅଣା ଆଚ୍ଛା ଆପଣ ଯେତିକି ଖର୍ଚ୍ଚ କରୁଛନ୍ତି ଏମିତି ମେଳାରେ ସେତିକି ଉପାର୍ଜନ ହେଇପାରୁଛି ଆପଣ ସଫଳ ହେଉଛି ବୋଲି ଭାବୁଛନ୍ତି ଆଉ ସରକାରୀ ପ୍ରୋତ୍ସାହନ ସବୁ କ'ଣ ପାଉଛନ୍ତି ଆପଣ ସରକାରୀ ଭଡ଼ା ଦେଉଛନ୍ତି ଆମର କିଛି କିଛି ଦେଉଛନ୍ତି ଆଚ୍ଛା ଆଉ ଇଏ କ'ଣ ପୁରା ପରିବାର ବର୍ଗ ଏଇ କାମରେ ଲିପ୍ତ ନା ଅଲଗା କ'ଣ ସବୁ ଲାଗିଲେ କେତେ ଦିନ ଧରିକି ଆପଣ ଏସବୁ ତିଆରି କରୁଛନ୍ତି ମାନେ ଏଇ ମାଟି କାମ କେତେ ଦିନ ଲାଗୁଛି ଆପଣଙ୍କୁ ପୁରା ତିଆରି କରିବା ପାଇଁ ଏସବୁ ଯେତିକି ସରଞ୍ଜାମ ବର୍ତ୍ତମାନ ରଖିଛନ୍ତି ବିକ୍ରୟ ପାଇଁ ମାସେ ପ୍ରତି ବର୍ଷକୁ ହାରାହାରି କେତେ ଟଙ୍କାର ଆପଣ ଇନକମ୍ ମାନେ କରୁଛନ୍ତି କେତେ ଆୟ କେତେ ହେଉଛି ଏଥିରୁ ଯଦି ଏମିତି ମେଳାକୁ 2-3ଟା ମେଳା ଗଲେ ଲାଭ ମାନେ ଲାଭାନ୍ୱିତ ହେଉଛନ୍ତି ବୋଲି ଠିକ୍ ଅଛି ଓକେ